हेलो फ्रेंड्स, दिस वासुदेव पंडा, वेलकम टू मास्टर ऑफ इंग्लिश। पिलामाने एमईबीएसटी पॉलिटिकल साइंस चुप्त दुई द्वितीय वर्ष कला पिलामन को भाई पांच नंबर एमईबीएसटी या पूर्व चारिटा एमईबीएसटी देखी सारे पिले मु बारंबार कहूँ यही पांचटा एमईबीएसटी रो प्रत्येक प्रश्न माने कारण एथरे एक मार्क विशिष्ट प्रश्न अच्छी, दुई मार्क विशिष्ट प्रश्न अच्छी, तीन मार्क विशिष्ट प्रश्न अच्छी, सात मार्क विशिष्ट प्रश्न अच्छी। जदि सब प्रश्न आम भलसे पढ़ी देचे, भलसे मन अच्छी, तेल आउ किसी पढ़वार आवश्यकता ना, 110% सियोर पेल। तो एमईबीएसटी 5 बहुत पिला रिक्वेस्ट था सर जल्दी आणतु, तो एमईबीएसटी 5 तुम नहीं आसपे भिडियो को शेष पर्यटन देखा, प्रत्येक प्रश्न को टिपिकी रखा, कौ प्रश्न जो आम हो प्रश्नटा को निश्चित भाव पढ़ा पिले। ओके जीवा मोबाइल स्क्रीन पर देखा प्रश्न गुड़िक कौन अच्छी, तापूर्व जब नुआर देखुच्छे चैनल को सब्सक्राइब करने भूलना नहीं, भिडियो को लाइक और शेयर भी करदे पिले, जहाँफल समस्त पहुँच मत भी टी इंस्पिरेशन मिल भिडियो या। तो पिले प्रथम प्रश्न तुमको अच्छे प्रश्नटी है किए कही गणतंत्र अयोग्यर शासन, ऑप्शन गुड़िक हूँ ब्राइस, सिली, फागेट, लिंकन। तो ठीक उत्तर हूँ एक फागेट कही पिले, फागेट कही हूँ गणतंत्र अयोग्यर शासन बोली। परवर्ती प्रश्न केन्द्र तालिकार केते गोटी विषय रही पिले, 52, 62, 91, 99। ठीक उत्तर हम 99 विषय रही केन्द्र तालिकार, ऑप्शन आई भी हूँ ठीक उत्तर। तापर अच्छी सी नंबर प्रश्न तुमको मोबाइल स्क्रीन पर, सी नंबर प्रश्न है भारत में केते गोटी राज्य और केतोटी केन्द्रशासित अंचल अच्छी, ऑप्शन रहा 29, 7, 28, 9, 28, 8, 29, 8। सी नंबर प्रश्न ठीक उत्तर हूँ 28, 9 पिले, पुराणा हिसाब से जब आम देखा तो ऑप्शन डबल आई हूँ ठीक उत्तर। डी नंबर प्रश्न किए लोकसभा सभ्य को दल बदल विरोध आईन अनुजाई अयोग्य घोषणा करें, उच्चतम न्यायालय, बाचस्पति, निर्वाचन आयोग, प्रधानमंत्री। चारोटी ऑप्शन ठीक उत्तर हम बाचस्पति करें पिले, कौन दल बलद निरोध आईन अनुजाई अयोग्य घोषणा करें जदि गोटे पार्टी थे आउ गोटे पार्टी को गले। इ नंबर प्रश्न व्यापक परमाणु परीक्षार निषेध संधि TBT केवे स्वाक्षरित होता, ऑप्शन अच्छे 1990, 1995, 1996। ठीक उत्तर कौन हम पिले या इट इज एक्जाक्टली 1996, 1996 ऑप्शन ट्रिपल आई हूँ ठीक उत्तर। एफ नंबर प्रश्न निम्नलिखित मध्य क्योंटी एक आंचलिक दल नुहे, अकाली दल, बीजेपी, टीडीपी, टीएमसी। ठीक उत्तर हूँ पिले बीजेपी आंचलिक दल नुहे, यह एक जातीय दल, तो ऑप्शन डबल आई हूँ ठीक उत्तर। परवर्ती प्रश्न भारत में निम्नलिखित मध्य किए राजनैतिक दल मानक स्वीकृति और संकेत प्रदान करते, ऑप्शन है सूचना आयोग, निर्वाचन आयोग, संख्यालघु आयोग, अर्थ आयोग। ठीक उत्तर जी नंबर प्रश्न ठीक उत्तर हम पिले निर्वाचन आयोग, तो ऑप्शन डबल आई हूँ ठीक उत्तर। एच नंबर प्रश्न निम्नलिखित मध्य किए सार्क्र सदस्य नुहे, हाँ सार्क्र सदस्य पिले, ऑप्शन गुड़िक भूटान, पाकिस्तान, नेपाल, म्यांमार। तार ठीक उत्तर हूँ पाकिस्तान तो सार्क्र सदस्य, भूटान भी सार्क्र सदस्य, नेपाल भी सार्क्र सदस्य, म्यांमारटा नुहरे पिले, ऑप्शन आई भी हूँ ठीक उत्तर। आई नंबर प्रश्न वर्तमान अच्छे मोबाइल स्क्रीन पर क्यों वर्ष विश्व बैंक प्रतिष्ठा होता, ऑप्शन गुड़िक 1944, 1945, 1947, 1948। विश्व बैंक पिले 1944 मसीह प्रतिष्ठा होता, ऑप्शन आईटा हूँ ठीक उत्तर। परवर्ती प्रश्न जलवायु और विश्वतापायन नियंत्रण पर 2009 मसीह के अनुषित होता, ऑप्शन है रियो डी जानेरो, कोपेनहेगन, सान फ्रांसिस्को, तास्केंट। जलवायु और विश्वतापायन नियंत्रण पर 2009 कोपेनहेगन ठारे कौन सम्मेलन अनुषित होता, कोपेनहेगन हूँ ठीक उत्तर पिले, ऑप्शन डबल आई हूँ ठीक उत्तर। परवर्ती प्रश्न किए नंबर प्रश्न पृथ्वीर सर्वप्रथम संघीय राष्ट्र किए, सर्वप्रथम संघीय राष्ट्र भारत, स्विट्जरलैंड, युक्तराष्ट्र आमेरिका, कानाडा। किए नंबर प्रश्न ठीक उत्तर हूँ युक्तराष्ट्र आमेरिका हूँ सर्वप्रथम संघीय राष्ट्र पिले। परवर्ती प्रश्न निम्नलिखित मध्य क्योंटी सहरांचल स्वायत्त शासन व्यवस्था अंश नुहे, पौर निगम, नगरपालिका, जिला परिषद, विज्ञापित अंचल परिषद। ये भितर कौटी सहरांचल कौन स्वायत्त शासन व्यवस्थार अंश नुहे, ठीक उत्तर हम जिला परिषद पिले, कौटा जिला परिषद, ऑप्शन ट्रिपल आई हूँ ठीक उत्तर। जीवा परवर्ती प्रश्न पाखक एम नंबर प्रश्न मिलित जातिसंघ क्यों मसीह निरस्त्रीकरण आयोग गठन करता, ऑप्शन है 1945, 1947, 1950, 1952। तार ठीक उत्तर हूँ 1952 मिलित जातिसंघ निरस्त्रीकरण आयोग गठन करता, ऑप्शन आई भी हूँ ठीक उत्तर पिले। एन नंबर प्रश्न भारत में नक्सलाइट आंदोलन कहा द्वारा आरंभ होता,
ସୁଭାଷ ଘିସିଂ, ସବ୍ୟସାଚୀ ପଣ୍ଡା, ରବୀନ୍ଦ୍ର ଘୋଷ, ଚାରୁ ମଜୁମଦାର, ଚାରୋଟି ଅପ୍ସନ୍। ଏନ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମିଳେ ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତ ଅପ୍ସନ୍ ଆଇ ବି ହେଉଛି ବୋଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଓ ନମ୍ବର ପ୍ରଶ୍ନ ଏମ୍ ସି କ୍ୟୁ ବିଭାଗର ଶେଷ ପ୍ରଶ୍ନ ବୋଲେ ଏହାପରେ ସଂକ୍ଷିପ୍ତ ପ୍ରଶ୍ନ ଆହୁରି ଅଛି ଶୂନ୍ୟସ୍ଥାନ ପୂରଣର। ତ ପ୍ରଶ୍ନଟି ହେଲା ତିବ୍ବତକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି। ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ। ଠିକ୍ ଉତ୍ତର ହେଉଛି ଚୀନ। ଭାରତ ଆଉ ଚୀନ ମଧ୍ୟରେ ବିବାଦ ରହିଛି। ଅପ୍ସନ୍ ଆଇ ଚୀନ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦ୍ୱିତୀୟ ବିଭାଗରେ ପୁଣି 15 ପ୍ରଶ୍ନ ପାଇବା ଆମେ ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ପ୍ରଶ୍ନ ହେଲା ଡ୍ୟାସ୍ ଗଣତନ୍ତ୍ର ପ୍ରାଚୀନ ଗ୍ରୀସ୍ରେ ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସ୍ରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ବେଲେ ଠିକ୍ ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଏର ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପଞ୍ଚଶୀଳ ନୀତି ଭାରତ ଓ କେଉଁ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। କାହା କାହା ମଧ୍ୟରେ? ଭାରତ ଓ ଚୀନ। ତ ଉତ୍ତର ହେବ ଚୀନ ପିଲେ। ସି ନମ୍ବର ପ୍ରଶ୍ନ ସଲ୍ଟ ଟୁ କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ସଲ୍ଟ ଟୁ କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଠିକ୍ ଉତ୍ତର ହେଉଛି ସଲ୍ଟ ଟୁ 1979 ମସିହାରେ ସ୍ୱାକ୍ଷରିତ ହୋଇଥିଲା। କେବେ? 1979। 1979 ହେଉଛି ଉତ୍ତର। ଡି ନମ୍ବର ପ୍ରଶ୍ନ ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ ମିଳିତ ଜାତିସଂଘ ଦ୍ୱାରା କେଉଁ ମସିହାରେ ଗୃହୀତ ହୋଇଥିଲା। ଠିକ୍ ଉତ୍ତର କ'ଣ? ଶାନ୍ତି ପାଇଁ ଏକତ୍ରିତ ହେବା ପ୍ରସ୍ତାବ ମିଳିତ ଜାତିସଂଘ ଦ୍ୱାରା 1950 ମସିହାରେ ଗୃହୀତ ହୋଇଥିଲା। କେବେ? 1950 ହେଉଛି ଠିକ୍ ଉତ୍ତର। ଡି ନମ୍ବର ପ୍ରଶ୍ନର ଇ ନମ୍ବର ପ୍ରଶ୍ନ ବୋଲେ ଡ୍ୟାସ୍ ହେଉଛି ପଞ୍ଚାୟତିରାଜର ସର୍ବୋଚ୍ଚ ସ୍ତର। ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ। କେଉଁଟା ବୋଲେ? ଜିଲ୍ଲା ପରିଷଦ ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ଏଫ୍ ନମ୍ବର ପ୍ରଶ୍ନ ବର୍ତ୍ତମାନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ଏଫ୍ ନମ୍ବର ପ୍ରଶ୍ନଟି ହେଉଛି ଭାରତରେ ନିର୍ବାଚନ ଆୟୋଗ ଏକ ଡ୍ୟାସ୍ ସଦସ୍ୟ ବିଶିଷ୍ଟ ସଂସ୍ଥା। ଏଫ୍ ନମ୍ବର ପ୍ରଶ୍ନ କେତେ ସଦସ୍ୟ ନିର୍ବାଚନ ଆୟୋଗରେ ରହନ୍ତି? ଠିକ୍ ଉତ୍ତର ହେଉଛି 3 ସଦସ୍ୟ ରହନ୍ତି। 3 ସଦସ୍ୟ ବିଶିଷ୍ଟ ସଂସ୍ଥା ହେଉଛି ନିର୍ବାଚନ ଆୟୋଗ। ଠିକ୍ ଅଛି, 3 ସଦସ୍ୟ ବିଶିଷ୍ଟ ସଂସ୍ଥା। ଜି ନମ୍ବର ପ୍ରଶ୍ନ ବୋଲେ କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। କାହାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବାର କ୍ଷମତା ଅଛି? ଜି ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜ୍ୟସଭା। କିଏ? ରାଜ୍ୟସଭାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। ଏଚ୍ ନମ୍ବର ପ୍ରଶ୍ନ ବୋଲେ ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ସମୁଦାୟ ଆସନର କେତେ ଶତାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ? ଏଚ୍ ନମ୍ବର ପ୍ରଶ୍ନ ମହିଳାମାନଙ୍କ ପାଇଁ କେତେ ଶତାଂଶ ଆସନ ସଂରକ୍ଷିତ? ଠିକ୍ ଉତ୍ତର ହେଉଛି 50 ଶତକଡ଼ା 50%। ଆମର ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁ ଅଛି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏଥିରେ 50% ରିଜର୍ଭେସନ୍ ଅଛି ରେ ପିଲେ। କାହା ପାଇଁ? ଓମେନ୍ମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି। କେଉଁ ଶବ୍ଦରୁ ଆସିଛି? ଫୋଏଡସ୍ ଶବ୍ଦରୁ ଆସିଛି। ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ ଜେ ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ କ୍ଷମତାର ବିଭକ୍ତିକରଣର ଅନୁପସ୍ଥିତି ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। କେଉଁ ରାଷ୍ଟ୍ରର ଭିତ୍ତିଭୂମି ଅଟେ? ଜେ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କ୍ଷମତାର ବିଭକ୍ତିକରଣ ଅନୁପସ୍ଥିତି କେଉଁ ରାଷ୍ଟ୍ରର ଭିତ୍ତିଭୂମି ଅଟେ। ଏହାର ଉତ୍ତର ହେଉଛି ବୋଲେ ଐକିକ ରାଷ୍ଟ୍ର। କ'ଣ? ଐକିକ ରାଷ୍ଟ୍ରର ଭିତ୍ତିଭୂମି ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କେ ନମ୍ବର ପ୍ରଶ୍ନ କେଉଁ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କର ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି? କେଉଁ ଆୟୋଗ? ଅର୍ଥ ଆୟୋଗ ପିଲେ ଠିକ୍ ଉତ୍ତର ହେବ ଅର୍ଥ ଆୟୋଗ। କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କ, ଏଠି ଅର୍ଥନୈତିକ ସମ୍ପର୍କ ଅଛି ତ ଅର୍ଥ ଆୟୋଗ ହେବ ପିଲେ। ପରବର୍ତ୍ତୀ ପ୍ରଶ୍ନ ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା, କେଉଁ ପ୍ରକାର ଦଳୀୟ ବ୍ୟବସ୍ଥା ପ୍ରଚଳିତ ଫ୍ରାନ୍ସରେ? ଏଲ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବହୁଦଳୀୟ ବ୍ୟବସ୍ଥା। ଫ୍ରାନ୍ସରେ କ'ଣ? ବହୁଦଳୀୟ, ଯେମିତି ଆମର ଭାରତରେ ଅଛି ମଲ୍ଟିପାର୍ଟି ସିଷ୍ଟମ, ଫ୍ରାନ୍ସରେ ବି ମଲ୍ଟିପାର୍ଟି ସିଷ୍ଟମ ଅଛି ବିରେ। ଏମ୍ ନମ୍ବର ପ୍ରଶ୍ନ ମ୍ୟାକମୋହନ ରେଖାକୁ ନେଇ ଭାରତର ଡ୍ୟାସ୍ ସହ ସୀମା ବିବାଦ ଅଛି। ଏମ୍ ନମ୍ବର ପ୍ରଶ୍ନ ଭାରତର କାହା ସହିତ ସୀମା ବିବାଦ ରହିଛି ମ୍ୟାକମୋହନ ରେଖାକୁ ନେଇ? ଠିକ୍ ଉତ୍ତର ହେଉଛି ଚୀନ ସହିତ। କାହା ସହିତ? ଚୀନ ସହିତ ବିବାଦ ରହିଛି ମ୍ୟାକମୋହନ ରେଖା ଚୀନ ସମ୍ପର୍କିତ ବୋଲି ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ ଏନ୍ ନମ୍ବର ପ୍ରଶ୍ନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୀ ଡ୍ୟାସ୍ର ଏକ ଉଦାହରଣ ଅଟେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୀ ସ୍ପେଶିଆଲ ଷ୍ଟେଟ୍ ଡିମାଣ୍ଡ ଅଫ୍ ସ୍ପେଶିଆଲ ଷ୍ଟେଟ୍ ଯାହା କହୁଛେ ଏହା ଆଞ୍ଚଳିକତାବାଦର ଉଦାହରଣ ପିଲେ। ଉତ୍ତର ହେବ ଆଞ୍ଚଳିକତାବାଦ। ପରବର୍ତ୍ତୀ ପ୍ରଶ୍ନ ଓ ନମ୍ବର ପ୍ରଶ୍ନ ପିଲେ ଓ ନମ୍ବର ପ୍ରଶ୍ନଟି କ'ଣ? ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ପିଲେ ଏପଟେ ଅବିଲୋପୀୟ ଅଛି ତ ଏଠି ବିଲୋପୀୟ ହେବ। କ'ଣ ହେବ? ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ପରବର୍ତ୍ତୀ
ପ୍ରଶ୍ନ ତୁମର ଦୁଇ ମାର୍କ ବିଶିଷ୍ଟ ପ୍ରଶ୍ନ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବା। ଏଗାରଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି ବୋଲେ ତ ଏଠି ରହିଲା ଗଣ ଉଦ୍ୟୋଗ କ'ଣ, ଆସ୍ତିବାଚକ ପକ୍ଷପାତିତା କ'ଣ, ତାସ୍କେଣ୍ଟ ରାଜିନାମା କ'ଣ, ବ୍ରେଟନ୍ ଉଡ୍ ସମ୍ମିଳନୀ କ'ଣ, ବାୟୁ ପ୍ରଦୂଷଣ କ'ଣ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ, ଗ୍ରାମସଭା କ'ଣ, ଏ ପ୍ରତ୍ୟେକ ପ୍ରଶ୍ନ ମୁଁ ବାରମ୍ବାର କହୁଛି, ଏ ପ୍ରତ୍ୟେକ ପ୍ରଶ୍ନ ଆମେ ନିଶ୍ଚିତ ଭାବେ ପ୍ରିପାରେସନ୍ କରିବା। ବେଳେ ଅବଶେଷ କ୍ଷମତା, ଗୋଷ୍ଠୀ ନିରପେକ୍ଷତା, ସାମାଜିକ ନ୍ୟାୟ, ସାମ୍ପ୍ରଦାୟିକତା, ପିତୃପ୍ରାଧାନ୍ୟ, ନିରସ୍ତ୍ରୀକରଣ, ସବୁଜ ଗ୍ରହ, ତ ଏଇ ପ୍ରଶ୍ନଗୁଡ଼ିକ ମୁଁ ତୁମକୁ ଏଇ ଉତ୍ତର ସବୁ ଆଲୋଚନା କରିସାରିଛି ବୋଲେ ତେଣୁ ଏଠି ଉତ୍ତର ଆଉ ଆଲୋଚନା କରୁନାହିଁ। ଆଉ ଭିଡ଼ିଓଟି ପ୍ଲେଲିଷ୍ଟରେ ବି ଅଛି, ତୁମମାନେ ସମସ୍ତେ ଦେଖିବ, ପଲିଟିକାଲ୍ର ସ୍ପେଶାଲ୍ ପ୍ଲେଲିଷ୍ଟ କରାହେଇଛି ପିଲାମାନଙ୍କ ଅନୁରୋଧ କ୍ରମେ। ତାପରେ ରହିଲା ଚାରି ନମ୍ବର ପ୍ରଶ୍ନ ବୋଲେ ଚାରି ନମ୍ବରରେ ଆମର ତିନି ମାର୍କ ବିଶିଷ୍ଟ ଛଅଟି ପ୍ରଶ୍ନ ଆଉଛି, ଏଥି ରହିଲା ଆତଙ୍କବାଦ, ପଞ୍ଚଶୀଳ ନୀତି, ବହୁଦଳୀୟ ବ୍ୟବସ୍ଥାର ସୁଗୁଣ, ଜିଲ୍ଲା ପରିଷଦର କାର୍ଯ୍ୟାବଳୀ, ଐକ୍ୟ ରାଷ୍ଟ୍ର ବୈଶିଷ୍ଟ୍ୟ, ଲାହୋର ରାଜିନାମା, ତାପରେ ହେଲା ସଲ୍ଟ ୱାନ୍ ଆଣ୍ଡ ସଲ୍ଟ ଟୁ, ଆଉ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଇଏ ଥିଲା ତୁମର ତିନି ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଦେଖିବା ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ସବୁ କ'ଣ ଅଛି ଦେଖ। ଇଏ ସବୁ ଇମ୍ପୋର୍ଟାଣ୍ଟ, ପ୍ରଥମ ଜିନିଷ ହେଲା ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକ ତର୍ଜମା କର। ତାପରେ ରହିଲା ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣଗୁଡ଼ିକ ବୁଝାଇ ଲେଖ। ତାପରେ ରହିଲା ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ତାପରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ଆଲୋଚନା କର। ତାପରେ ରହିଲା ଭାରତୀୟ ଜାତୀୟ ସଂହତି ପ୍ରତି ଥିବା ପ୍ରମୁଖ ଆହ୍ୱାନଗୁଡ଼ିକ ଲେଖ। ତାପରେ ରହିଲା ମାନବ ନିରାପତ୍ତାର ଅର୍ଥ ଓ ପରିସର ଆଲୋଚନା କର। କ'ଣ ମାନବ ନିରାପତ୍ତା ଅର୍ଥ ଓ ପରିସର ଆଲୋଚନା କର। ଇଏ ଥିଲା ତୁମର MEVST 5। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଷ୍ଟେଜ୍ ମାଷ୍ଟର ଅଫ୍ ଇଂଲିଶ ବଗାଏ।